ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟେ କଥା କହିବି ମୁଁ, ଆମେ ଆମ ଜୀବନରେ ଖୁସିରେ ଅଛେ, ଆବଶ୍ୟକ କରୁଥିବା ସମସ୍ତ ଖୁସି ମଧ୍ୟ ପାଇପାରୁଛେ, ଭବିଷ୍ୟତର ଖୁସି ପାଇଁ ମଧ୍ୟ ଚେଷ୍ଟାରତ ଅଛେ। ତେବେ ସ୍ୱଳ୍ପ ଖୁସି ମଧ୍ୟରୁ, ଆମର ସ୍ୱଳ୍ପ ଖୁସି ମଧ୍ୟରୁ ଯଦି କିଛି ଖୁସି ଆମେ ଅନ୍ୟ ମୁହଁରେ ଦେଇପାରୁଛେ, ତାହେଲେ ସେଥିରେ ଅସୁବିଧା ବା କ'ଣ? ତେବେ ସେହିପରି ସମାଜର ପ୍ରତିଟି ମୁହୂର୍ତ୍ତରେ ଅଙ୍ଗ ସାଜି ସମାଜସେବୀ ଭାଇ ଭଉଣୀମାନେ, ଯେଉଁମାନେ ନିଜର କର୍ତ୍ତବ୍ୟ ଓ କାର୍ଯ୍ୟନିଷ୍ଠା ଫଳରେ ଅନ୍ୟ ମୁହଁରେ ଖୁସି ଦେଇପାରନ୍ତି, ସେମାନଙ୍କ ପାଇଁ ଛୋଟିଆ କବିତାଟିଏ। ତେବେ ଆସନ୍ତୁ, ଆଉ ଡେରି ନକରି ସେ ଛୋଟିଆ କବିତାଟିକୁ ପଢ଼ିବା। କବିତାଟିର ନାଁ ହେଉଛି ସମାଜସେବୀ ମଣିଷ। ଏଇଥିରୁ ଅନୁମାନ କରିପାରୁଥିବେ। ତେବେ ଆସନ୍ତୁ। ସାମାଜିକ ପ୍ରାଣୀ ସେ ଯେ ସମାଜରେ ବନ୍ଧା, ଦୂରେଇ ନପାରେ କେବେ ସାମାଜିକ କର୍ତ୍ତବ୍ୟ ସେ ଛନ୍ଦା। କର୍ତ୍ତବ୍ୟ ପରାୟଣତା ହେତୁ ପରିଚୟ ତା ସମାଜସେବୀ। ନିଜ ଖୁସି ସେ ସ୍ୱଳ୍ପ ଦେଖେ, ସମାଜ ପାଇଁ ଚିନ୍ତା ତାର ବେଶୀ। ପ୍ରତିକୂଳ ସ୍ଥିତିରେ ସେ ଖୋଜେ ଅନୁକୂଳ ପରିସ୍ଥିତି। ପ୍ରତିକୂଳ ସ୍ଥିତିରେ ସେ ଖୋଜେ ଅନୁକୂଳ ପରିସ୍ଥିତି। ନିଜ ସ୍ୱଳ୍ପ ସାମର୍ଥ୍ୟ ବଳେ ଅନ୍ୟକୁ ଦିଏ ସଦା ଖୁସି। ଜନ୍ମଭୂମି ଜନ୍ମ ମାତୃକା ପାଇଁ କି କରିବାର କିଛି ଆଶା, ସଞ୍ଚାରି ଦେଇଛି ତା ପ୍ରାଣ ବିନ୍ଦୁରେ ଶତ ଅସୁମାରୀ ଭାଷା। ଜନ୍ମଭୂମି ଜନ୍ମ ମାତୃକା ପାଇଁ କି କରିବାର କିଛି ଆଶା, ସଞ୍ଚାରି ଦେଇଛି ତା ପ୍ରାଣ ବିନ୍ଦୁରେ ଶତ ଅସୁମାରୀ ଭାଷା। ସମାଜ ସମ୍ପର୍କେ ଜ୍ଞାନ ଆହରଣୀ ସମାଜ ହିତରେ ସଦା ଚେଷ୍ଟାରତ। କିଛି ସେ ପାଏନି ସମାଜରୁ ବେଶୀ, ସମ୍ମାନ ଟିକକ ତା ପାଇଁ ଶ୍ରେଷ୍ଠ। ଯୁବ ବିକାଶର ସ୍ୱପ୍ନ ଧୀରେ ଧୀରେ ହେବାକୁ ଯାଉଛି ପୁରା। ସେଦିନ ଆସିବ ଯଥାଶୀଘ୍ର ଯହିଁ ଯୁବବନ୍ଧୁ ହେବେ ସମାଜର ମୂଳଦୁଆ। ଏହି ମାଧ୍ୟମରେ ଆହ୍ୱାନ କରୁଛି ଯୁବ ସମାଜକୁ ମୋର। ଏହି ମାଧ୍ୟମରେ ଆହ୍ୱାନ କରୁଛି ଯୁବ ସମାଜକୁ ମୋର, ଆଗେଇ ଆସନ୍ତୁ, କର୍ତ୍ତବ୍ୟ ସାଧନ୍ତୁ ସମାଜର ହୋଇ ସେନାନାୟକ। ତେବେ ଆଶା କରେ ସମସ୍ତ ସ୍ୱେଚ୍ଛାସେବୀ ଭାଇ ଭଉଣୀ ତଥା ଗୁରୁଜନ, ଆଶା କରୁଥିବା, ସମାଜ ସେବା ପାଇଁ ଆଶା କରୁଥିବା ବନ୍ଧୁବାନ୍ଧବ, ଗୁରୁ ଗୁରୁଜନ, ଭାଇ ଭଉଣୀ ସମସ୍ତଙ୍କୁ ଏ କବିତାଟି ଭଲ ଲାଗିଥିବ, ହୃଦୟସ୍ପର୍ଶୀ ହେଇଥିବ। ତେବେ ରହୁଛି। ଜୟ ଜଗନ୍ନାଥ।